ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାକୁ ନେଇ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାତ୍ର 59 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ସହରର ରାଣୀପାଟଣାରୁ 3 ଜଣ, ତେଲେଙ୍ଗାସାହିରୁ 2 ଜଣ, ସହଦେବଖୁଣ୍ଟାରୁ 2 ଜଣ, ନେଳିଆବାଗରୁ 2 ଜଣଙ୍କ ସମେତ ମାନସିଂ ବଜାର, ଗୋପାଳଗାଁ, ସୁନହଟ, ବୈରାମନଗର ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 1 ଜଣ, ବାଲିଆପାଳ ବ୍ଲକରୁ 7 ଜଣ, ବସ୍ତା ବ୍ଲକରୁ 6 ଜଣ, ଭୋଗରାଇ ବ୍ଲକରୁ 6 ଜଣ, ଜଳେଶ୍ୱର ବ୍ଲକରୁ 2 ଜଣ, ନୀଳଗିରି ବ୍ଲକରୁ 10 ଜଣ, ରେମୁଣା ବ୍ଲକରୁ 4 ଜଣ, ସଦର ବ୍ଲକରୁ 8 ଜଣ, ସିମୁଳିଆ ବ୍ଲକରୁ 1 ଜଣ ଓ ସର ବ୍ଲକରୁ 2 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 38,265ରେ ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 37,283 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏବେ ସକ୍ରିୟ ଥିବା 780 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ 719 ଜଣ ଗୃହ ସଙ୍ଗରୋଧରେ ଏବଂ 51 ଜଣ କୋଭିଡ୍ ହସ୍ପିଟାଲ ବା କୋଭିଡ୍ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 31 ଓ 80 ବର୍ଷର 2 ଜଣ ମହିଳା କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘୋଷଣା କରାଯାଇଥିବା ବେଳେ ଜିଲ୍ଲାରେ ଏବେ କରୋନାଜନିତ ମୃତ୍ୟୁ ସଂଖ୍ୟା 197ରେ ପହଞ୍ଚିଥିବା ସରକାରୀ ୱେବ୍ସାଇଟ୍ରେ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱରରେ ସାମୂହିକ ଟିକାକରଣ ପୁଣି ଥରେ ତ୍ୱରାନ୍ୱିତ ହୋଇଛି। ଜିଲ୍ଲାରେ ଚାଲିଥିବା ସ୍ୱତନ୍ତ୍ର ପର୍ଯ୍ୟାୟରେ ଗୋଟିଏ ଦିନରେ ମୋଟ 16,162 ଜଣଙ୍କୁ ଟିକା ପ୍ରଦାନ କରାଯାଇଛି। ତେବେ 5, 6, ଓ 7 ଅଗଷ୍ଟରେ ହେବାକୁ ଥିବା ଟିକାକରଣ ପର୍ଯ୍ୟାୟରେ ଅନ୍ଲାଇନ୍ ସ୍ଲଟ୍ ବୁକିଂ ମାଧ୍ୟମରେ 45 ବର୍ଷରୁ ଉର୍ଦ୍ଧ 20,000 ବ୍ୟକ୍ତିଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଏବଂ 18ରୁ 44 ବର୍ଷ ବର୍ଗର 28,000 ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯିବ। ଏହା ସହିତ 45 ବର୍ଷ ବୟସରୁ ଉର୍ଦ୍ଧ ବ୍ୟକ୍ତି ବିନା ସ୍ଲଟ୍ ବୁକିଂରେ ସିଧାସଳଖ ଟିକା କେନ୍ଦ୍ରରେ ପହଞ୍ଚି ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ଏଥିପାଇଁ 7,920 ଡୋଜ୍ ଟିକା ସଂରକ୍ଷିତ ରଖାଯାଇଛି। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 851,258 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 6,629 ଜଣ ପ୍ରଥମ ଡୋଜ୍ ଏବଂ 250,629 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି।